ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଦେଖୁଥିବେ ଯେ କରୋନା କାଳ କିପରି ଭାବେ ସମସ୍ତଙ୍କୁ ହଇରାଣରେ ପକେଇଛି। ଆଉ ଏଇ ସମୟରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ମା ମାନଙ୍କର। ତେବେ ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଯେ ମାସ୍କ ପିନ୍ଧିବାର ସବୁଠୁ ସଠିକ ଉପାୟ କଣ। ମାସ୍କ ପିନ୍ଧିବା ଆଗରୁ ନିଜ ହାତକୁ ଭଲ ଭାବେ ସାବୁନ ଆଉ ପାଣିରେ ଘଷି ଧୁଅନ୍ତୁ। ଯଦି ସାବୁନ ପାଣି ଆଖପାଖରେ ନଥାଏ, ତେବେ ଆପଣ ସାନିଟାଇଜର ଛିଞ୍ଚି ପାରିବେ। ହେଲେ ଗୋଟେ କଥା ମନେ ରଖନ୍ତୁ, ଏଇ ଯୋଉ ସାନିଟାଇଜର ଅଛି ଏଥିରେ 60%ରୁ ଅଧିକ ଆଲକୋହଲର ମାତ୍ରା ଥିବ। ଏଇ ଯୋଉ ମାସ୍କ ସାଇଡରେ ଦିଟା ଫିତା ଅଛି ଇଲାଷ୍ଟିକର, ଏହା ମାଧ୍ୟମରେ ମାସ୍କକୁ ଉଠାନ୍ତୁ ଆଉ ଏପରି ନାକକୁ ଢାଙ୍କି ନିଜ କାନ ପଛରେ ଏଇ ଫିତାକୁ ଅଟକେଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ ମାସ୍କଟି ଯେମିତି ଟାଇଟ୍ ଥିବ, ଠିକ ଅଛି, ଆଉ ନାକ ଉପରେ ପୁରାପୁରି ଢାଙ୍କି ହେଇଥିବ। ଯଦି ଏମିତି ନାହିଁ ଆଉ ଆପଣଙ୍କ ମାସ୍କ ଖସି ଯାଉଛି, ତେବେ ଆପଣ କଣ କରିବେ? ଏଇ ଇଲାଷ୍ଟିକର ଫିତାରେ ଗୋଟେ ଗୋଟେ ଗଣ୍ଠି ବାନ୍ଧିବେ, କିଛି ଏପରି ଭାବେ। ଏବେ ଇଏ ହେଇଗଲା ଏକଦମ ଟାଇଟ୍। ୟାକୁ ନାକ ଉପରେ ଲଗାନ୍ତୁ ଆଉ ମନେ ରହେ ଯେ ଆପଣଙ୍କ ନାକରୁ ନେଇ ଆପଣଙ୍କ ଥୋଡ଼ିର ତଳ ଯାଏଁ ପୁରାପୁରି ଚେହେରା ଢାଙ୍କି ହେଇଯିବା କଥା। ଭୁଲ ଭୁଲ ଭୁଲ। ମାସ୍କକୁ ଯଦି ଆପଣ ଭୁଲରେ ଛୁଇଁ ଦିଅନ୍ତି, ତେବେ ଶୀଘ୍ର ନିଜ ହାତକୁ ସାନିଟାଇଜ କରନ୍ତୁ। ଏବେ ଏତେ ସାରା ଜ୍ଞାନ ମୋର ଶୁଣି ସାରିଲେଣି ତ ଗୋଟେ କଥା ଆହୁରି ଶୁଣନ୍ତୁ। ଏପରି କହୁଛନ୍ତି ବିଶେଷଜ୍ଞମାନେ ଯେ ଗୋଟିଏ ମାସ୍କ ଜାଗାରେ ଦିଟା ମାସ୍କ ପିନ୍ଧିବେ ତ କରୋନାଠୁ ଟିକେ ବେଶୀ ସୁରକ୍ଷିତ ହେଇଯିବେ। ହଁ, ଠିକ କହୁଛନ୍ତି। ତେବେ ଏପରି କରନ୍ତୁ, ଆପଣ ଗୋଟେ ସର୍ଜିକାଲ ମାସ୍କ ନିଅନ୍ତୁ, ମେଡିକାଲ, ଏମିତି ଟାଇଟ୍ କରିକି ଯେମିତି ମୁଁ ଭିଡିଓରେ ଶିଖେଇଲି ଭଲକି ପିନ୍ଧି ନିଅନ୍ତୁ। ପୁଣି ତାପରେ ଗୋଟେ କପଡ଼ା ବାଲା ସିମ୍ପଲ ମାସ୍କ ତାକୁ ତା ଉପରେ ପିନ୍ଧି ନିଅନ୍ତୁ। କପଡ଼ା ମାସ୍କର ଫାଇଦା ଏଇଆ ଯେ ଆପଣ ସବୁଦିନ ତାକୁ ଭଲ ଭାବେ ଧୋଇ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଡବଲ ମାସ୍କ ପିନ୍ଧିବାର ନାହିଁ, ଆପଣଙ୍କୁ ଗୋଟିଏ ହିଁ ମାସ୍କ ପିନ୍ଧିବାର ଅଛି, ତ ସେଇଟା ହେଲା N95। ଏଇଟା ସବୁଠୁ ବଢିଆ ମାସ୍କ। ଏଇ ଗୋଟିଏରେ ଆପଣ କରୋନାଠୁ ସୁରକ୍ଷା ପାଇପାରିବେ। ଠିକ ଅଛି, ନିଜର ଯତ୍ନ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ମାସ୍କ ପିନ୍ଧିବା ଭୁଲନ୍ତୁ ନାହିଁ।